ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍.ବି.ଜେ ବ୍ଲଗର ପ୍ରଭାତି। ଆଶା କରୁଛି ଠାକୁରଙ୍କ ଦେହରୁ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୁଁ ଗୋଟେ ଜାଗା ନେଇଛି, ତାପରେ ମୁଁ ପାଣି ନେଉଛୁ। ଦେଖନ୍ତୁ, ଏଇଭଳିଆ କପ୍ରେ ମୁଁ ଦେଢ଼ କପ୍ ପାଣି ନେମି। ଆମେ ପାଣିରୁ ଏମିତି କିଛି ଜିନିଷ ମିଶାଇ ରେମେଡ଼ି ତିଆରି କରିବା ଯାହାକି ଆମର ଚୁଟି ଲମ୍ବା ହେବ, ଘନ ହେବ, ଗହଳି ହେବ, ତା ସହିତ ଚୁଟି କଳା ହେବ। ତେଣୁ ଚାଲନ୍ତୁ ରେମେଡ଼ି ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ତ ଦେଢ଼ ଗ୍ଲାସ୍ ପାଖାପାଖି ବା ଦେଢ଼ କପ୍ ପାଖାପାଖି ପାଣି ନେଇଯାଇଛି। ତାପରେ ଦେଖନ୍ତୁ, ମୁଁ ନେଇଛି ଏଠି ଲବଙ୍ଗ, ଫୁଲବାଲା ଲବଙ୍ଗ ହିଁ ନେବେ। ଦେଖନ୍ତୁ, ଏତିକ ନେବେ, ପ୍ରାୟ 10ରୁ 15ଟି ମୁଁ ଲବଙ୍ଗକୁ ନେଇଛି, ଆଉ ଫୁଲବାଲା ଲବଙ୍ଗ ନେବେ। ଆଉ ସବୁକିଛି ଜିନିଷ ପୁରା କେମିକାଲ ଫ୍ରି ଘରୋଇ ଜିନିଷରେ ଆମେ ରେମେଡ଼ି ତିଆରି କରିବା, କିଛି ବି ଆମ ଚୁଟିରେ ସାଇଡ୍ ଇଫେକ୍ଟ କରିବ ନାହିଁ। ଦେଖନ୍ତୁ, ମୁଁ କ'ଣ କରୁଛୁ ନା ଲବଙ୍ଗକୁ ନେଇକି ତାକୁ କ'ଣ କରିବା, ଟିକିଏ ଛେଚି ନେବା, ପୁରା ଛେଚିବେନି, ଖାଲି ଦର ଛେଚା ତାକୁ କରିନେବା। ଦର ଛେଚା କରିକି ଆପଣ କ'ଣ କରିବା ନା ସେଇ ପାଣିର ମିଶାଇଦେବା। ବହୁତ ୟୁଜ୍ଫୁଲ୍ ରେମେଡ଼ି, ଯେଉଁମାନଙ୍କର ଚୁଟି ବହୁତ ମାତ୍ରାରେ ଝଡ଼ୁଛି, ଚୁଟି ମୂଳ ୱିକ୍ ହୋଇଯାଉଛୁ କି ଚୁଟି ଧଳା ହୋଇଯାଉଛୁ, ସେମାନଙ୍କ ପାଇଁ ବହୁତ ୟୁଜ୍ଫୁଲ୍ ଏହି ରେମେଡ଼ି। ଦେଖନ୍ତୁ, ମୁଁ ଲବଙ୍ଗକୁ ଦର ଛେଚା କରିନେଲି, ସେଇ ପାଣିର ମୁଁ ପକାଇ ନେଲି। ଲବଙ୍ଗକୁ ପାଣିରେ ପକାଇ ନେଇ ସାରିଲା ପରେ ମୁଁ ଦେଖନ୍ତୁ ନେଇଛି ଗୋଲମରିଚ, ଗୋଲମରିଚ ସେମିତି 15ରୁ 20ଟା ପାଖାପାଖି ଆମେ ଗୋଲମରିଚ ନେବା, ପ୍ରାୟ ଗୋଟେ ଚାମଚ ପାଖାପାଖି ଆମେ ଗୋଲମରିଚ ନେବା। ଲବଙ୍ଗ ବି ଆମେ ଗୋଟେ ଚାମଚ ପାଖାପାଖି ନେବା, ଆଉ ଗୋଲମରିଚ ବି ଗୋଟେ ଚାମଚ ପାଖାପାଖି ନେବା। ଆଉ ଏଇ ରେମେଡ଼ିଟା ଗୋଟେ ଥର ପାଇଁ ହିଁ ୟୁଜ୍ କରିବେ, ବା ଗୋଟେ ଥର କରିବେ, ରଖିବେ ନାହିଁ, କିଛି ବି ଜିନିଷ ରଖିବେ ନାହିଁ, ସବୁକିଛି ଫ୍ରେଶ୍ ହିଁ ଆପଣମାନେ ଚୁଟିରେ ୟୁଜ୍ କଲେ ବହୁତ ବଢ଼ିଆ ବେନିଫିଟ୍ କରିବ। ଦେଖନ୍ତୁ, ମୁଁ ଗୋଲମରିଚକୁ ସେମିତି ଦର କୁଟା କରି ନେଉଛୁ ସେଇ ହେମଦସ୍ତାରେ ବା କୁଟୁଣିରେ, ତାକୁ ମଧ୍ୟ କ'ଣ କରୁଛୁ ସେଇ ପାଣିରେ ମୁଁ ଆଡ଼୍ କରିନେଉଛୁ। ଆଡ଼୍ କରି ସାରିଲା ପରେ ଆମେ ଦେବା ଚାଉଳ। ଚାଉଳ ତ ଜାଣିଥିବେ ଆମର ଚୁଟି ପାଇଁ କେତେ ବେନିଫିଟ୍ ଚାଉଳର ପାଣିଟା। ଚାଉଳ ପାଣି ଯଦି ଆପଣମାନେ ନ ଫୋପାଡ଼ିକି ଗଛରେ ଦେବେ, ଗଛ ବହୁତ ଷ୍ଟ୍ରଙ୍ଗ ହେବ, ବହୁତ ହେଲ୍ଦି ହେବ। ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳ ନେଇଛି, ଆପଣମାନେ ଚାହିଁଲେ ବି ଉଷ୍ଣା ଚାଉଳ ନେଇପାରିବେ, ଯେଉଁ ଚାଉଳ ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ ବାସ୍ ନେଇପାରିବେ। ଦେଖନ୍ତୁ, ତାକୁ ବି କ'ଣ କରୁଛୁ ଅରୁଆ ଚାଉଳକୁ ଟିକିଏ ମାନେ ଭାଙ୍ଗି ନେଉଛୁ, ମାନେ ଗୋଟେ ଚାଉଳକୁ ଆମେ 2-3 ଭାଙ୍ଗି ନେବା, 2-3 ଯେମିତି ଭାଙ୍ଗିଯିବ ଗୋଟେ ଗୋଟେ ଚାଉଳକୁ, ବାସ୍ ସେମିତି କରିନେବା। ତାପରେ କ'ଣ କରିବା, ସେଇ ପାଣିରେ ଆମେ ଦେଇଦେବା। ପାଣିରେ ଦେଇସାରିଲା ପରେ ଏହାକୁ କ'ଣ କରିବା, ଟିକିଏ ମିକ୍ସ କରିକି 10ରୁ 15 ମିନିଟ୍ ରଖିଦେବା। ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ, ତ ଆପଣମାନେ କ'ଣ କରିବେ, ନ ରଖିକି କି ଏକାଥରେ ଆପଣମାନେ ଗ୍ୟାସ୍ରେ ଏହାକୁ କ'ଣ କରିବେ, ବସାଇ ମଧ୍ୟ ପାରିବେ। ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରି ନେଉଛୁ। ତାପରେ ମୁଁ କ'ଣ କରୁଛୁ ନା ଗ୍ୟାସ୍ରେ ଏହାକୁ ବସାଇବା। ଏହାକୁ କ'ଣ କରିବା, ଟିକିଏ ହାଇ ଫ୍ଲେମ୍ର ଫାଷ୍ଟ ଫୁଟେଇବା, ତାପରେ ଆମେ କ'ଣ କରିବା, ପୁରା ସ୍ଲୋ ଫ୍ଲେମ୍ର କରିବା। ଫଳରେ କ'ଣ ହେବ, ସବୁ କିଛି ଜିନିଷ ବା ସବୁ କିଛି ଗୁଡ଼ନେସ୍ ଯେମିତି ପାଣିର ଭଲ ଭାବରେ କ'ଣ ହେବ, ମିକ୍ସ ହେବ। ଚାଲନ୍ତୁ, ଆଉଟ୍ ଡେନ୍ କରିକି ଆମେ ଗ୍ୟାସ୍ରେ ବସାଇ ନେବା। ଦେଖନ୍ତୁ, ଗ୍ୟାସ୍ରେ ବସାଇ ନେଇଛି, ବସାଇ ନେଇ ସାରିଲା ପରେ ଆଉ ମାତ୍ର 2ଟି ଜିନିଷ ଆମେ ଆପ୍ଲାଏ କରିବା। ବହୁତ ୟୁଜ୍ଫୁଲ୍ ରେମେଡ଼ି, ଯଦି ଟିକିଏ ବି ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଥାଏ ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର୍ କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ ନିହାତି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତା ସହିତ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି ମୋତେ ନିହାତି ରୂପେ କମେଣ୍ଟ କରି କହିଲେ ମୋତେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଦେଖନ୍ତୁ, ପାଣି ମୋର ଏବେ ହାଲକା ହାଲକା ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା ନା ଅଳ୍ପ କିଛି ଆମେ ଦେବା ଚା'ପତି। ଚା'ପତି ତ ଜାଣିଥିବେ ଆମର ଚୁଟି ପାଇଁ ବି ବହୁତ ଭଲ, ଆଉ ଏଇସବୁ ଜିନିଷ ନା କେମିକାଲ ଫ୍ରି, କୌଣସି କେମିକାଲ ଏଥିରେ ନାହିଁ। ଚୁଟିରେ ଆପ୍ଲାଏ କରିବା କୌଣସି ବି ଆପଣମାନଙ୍କର କ୍ଷତି ହେବ ନାହିଁ। ଯେଉଁମାନଙ୍କର ଚୁଟି ହାଲକା ଧଳା ହୋଇଯାଉଛୁ, ଯେଉଁମାନେ ଗ୍ରେ କରିବା ପାଇଁ ଚୁଟିକୁ ଚାହୁଁଛନ୍ତି, ବହୁତ ଲୋକ କ'ଣ କରନ୍ତି ନା କଳା ଚୁଟିକୁ ଗ୍ରେ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଇ ରେମେଡ଼ି ଲଗାଇଲେ ଆପଣଙ୍କ ଚୁଟି ଘନ ଗହଳି ମୋଟା ହେବ। ତା ସହିତ କ'ଣ ହେବ, ଆପଣଙ୍କ ଚୁଟି ମଧ୍ୟ ଗୋଟେ ସୁନ୍ଦର ଲୁକ୍, ପୁରା ଗ୍ରେ ଲୁକ୍ ଆପଣମାନଙ୍କର ଦେବ। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା, ଟିକିଏ ଘାଣ୍ଟି ନେବା, ଆଉ କଲର୍ଟା ଦେଖନ୍ତୁ ଚେଞ୍ଜ ହୋଇଗଲାଣି, ଆଉ ସବୁକିଛି ଗୁଡ଼ନେସ୍ ପାଣିର ମଧ୍ୟ ହାଲକା ହାଲକା କି ମିଶି ଆସୁଛୁ। ତାପରେ ଆମେ ଏଠି କ'ଣ କରିବା ନା ଗୋଟେ ଚାମଚ ପାଖାପାଖି ଆମେ କ'ଣ କରିବା, ଏଠି ଆମର ଚା'ପତିକୁ ଆଡ଼୍ କରିବା। ଚା'ପତିକୁ ଆଡ଼୍ କରିକି ପୁଣି 5 ମିନିଟ୍ ପାଖାପାଖି ଆମେ କ'ଣ କରିବା, ଫୁଟେଇବା। ବହୁତ ସୁନ୍ଦର ସା କଲର୍ ପାଣିରୁ ଆସିଯିବ, ଆଉ ସବୁକିଛି ଜିନିଷ ପାଣିରେ ଭଲ ଭାବରେ ମିକ୍ସ ହୋଇଯିବ। ତାପରେ ଆଉ ଗୋଟେ ଲାଷ୍ଟରେ ଗୋଟେ ବହୁତ ସୁନ୍ଦର ବା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଆଡ଼୍ କରିବା, ସିଏ ବି ଆମ ଚୁଟି ପାଇଁ ବହୁତ ବେନିଫିଟ୍। ୟାକୁ କିପରି ୟୁଜ୍ କରିବେ ତା ବିଷୟରେ ତ ମୁଁ ନିହାତି କହିବି, ତେଣୁ ଜମା ବି ସ୍କିପ୍ କରନ୍ତୁନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଗୋଟେ ବି ଷ୍ଟେପ୍ ମିସ୍ କଲେ କିଛି ବି ବୁଝିପାରିବେନି, ଆଉ ଠିକ୍ସେ ରେମେଡ଼ି ଆପଣମାନେ ତିଆରି କରିପାରିବେନି, ଆଉ ଠିକ୍ସେ ମଧ୍ୟ ୟୁଜ୍ କରିପାରିବେନି। ଦେଖନ୍ତୁ, ଭଲ ଭାବରେ
ଫୁଟୁଛି। ଫୁଟି ଗଲା ପରେ ଆମେ ଏଠି ଆଉ ଗୋଟେ ଜିନିଷ ଆଡ଼୍ କରିବା, ସେ ବି ଆମର ଘରେ ସମସ୍ତଙ୍କ ଘରେ ପ୍ରାୟ ଆଭେଲେବୁଲ, ରୋଷେଇ ଘରେ ଆଉ ଖାଦ୍ୟ ତିଆରି ହେଲା ବେଳେ ବି ୟାକୁ ୟୁଜ୍ କରନ୍ତି। ଦେଖନ୍ତୁ ମୁଁ ନେଇଛି ମେଥି ପତ୍ର। ମେଥି ପତ୍ର ଦେଖିଥିବେ ଆପଣମାନେ ଅଟା ଯେତେବେଳେ ଦଳୁଛନ୍ତି ସେଥିରେ ୟୁଜ୍ କରନ୍ତି, କି ପୁରୀ ଯେତେବେଳେ ଦଳୁଛନ୍ତି ସେଥିରେ ୟୁଜ୍ କରନ୍ତି, ଆଉ ତରକାର ବି ୟୁଜ୍ କରନ୍ତି। ଏଇ ମେଥି ପତ୍ର ୟୁଜ୍ କଲେ ଆମର ତରକାରୀ ଦୁଇ ଗୁଣ ଟେଷ୍ଟ ଲାଗେ। ଦେଖନ୍ତୁ ମୁଁ ମେଥି ପତ୍ର ମୁଠେ ପାଖାପାଖରେ ଆପଣମାନେ ମେଥି ପତ୍ର କ'ଣ କରିବେ ସେଇ ପାଣିରେ ଆଡ଼୍ କରିବେ, ତାକୁ ପୁଣି କ'ଣ କରିବେ ପାଞ୍ଚ ମିନିଟ୍ ପାଖାପାଖି ଫୁଟେଇବେ। ଦେଖିବେ ଫୁଟିଗଲା ପରେ ଦେଖିବେ ଚାଉଳର କଲର୍ଟା ପୁରା ଚେଞ୍ଜ ହୋଇଥିବ। ଏଇଠୁ ଆପଣମାନେ ଅନୁମାନ କରୁଥିବେ ଚାଉଳର ଯଦି କଲର୍ ଚେଞ୍ଜ ହେଉଛୁ ତ ଆପଣମାନଙ୍କ ଚୁଟିର କଲର୍ ଚେଞ୍ଜ ହେବ ନା ନାହିଁ। ଦେଖନ୍ତୁ ଚାଉଳର କଲର୍ ପୁରା କେତେ ସୁନ୍ଦର ଗ୍ରେ ପୁରା ହୋଇଯାଇଛି, ସେମିତି ଆପଣଙ୍କ ଚୁଟିର କଲର୍ ପୁରା ଗ୍ରେ ହୋଇଯିବ। ଆଉ ଅଳ୍ପ ସମୟ ଭିତରେ ଆମର ରେମେଡ଼ି ପ୍ରସ୍ତୁତ ହୋଇଯିବ। ଜମା ବି ଆପଣମାନେ ଏଇ ରେମେଡ଼ିକୁ ଅଣଦେଖା କରନ୍ତୁ ନାହିଁ, ଦେଖିସାରିଲା ପରେ ଘରେ ନିହାତି ତିଆରି କରନ୍ତୁ ଆଉ ଚୁଟିରେ ଆପ୍ଲାଏ ମଧ୍ୟ କରନ୍ତୁ। ଦେଖନ୍ତୁ ଭଲ ଭାବରେ ଫୁଟିଗଲାଣି, ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେଇଛି। ଆଉ କ'ଣ କରିବା ଟିକିଏ ହାଲକା କି ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଦେଖନ୍ତୁ ଚାଉଳର କଲର୍ଟା ପୁରା ଗ୍ରେ ହୋଇଯାଇଛି, ଏମିତି ଆପଣମାନଙ୍କ ଚୁଟି ମଧ୍ୟ ପୁରା ଗ୍ରେ ହେବ। ତା ସହିତ ଚୁଟି ମୂଳ ହେଲ୍ଦି ହେବ, ଷ୍ଟ୍ରଙ୍ଗ୍ ହେବ ଆଉ ଲମ୍ବା ଘନ ଗହଳି ହେବ। ତାପରେ ଦେଖନ୍ତୁ ମୁଁ ଗୋଟେ ଜାଗା ନେଇ ଆସିଛି, ଏବେ ଆମେ କ'ଣ କରିବା ୟାକୁ ଛାଣି ନେବା। ଆଉ ୟାକୁ ଗୋଟେ ଥର ପାଇଁ ହିଁ ୟୁଜ୍ କରିବେ ବା ଗୋଟେ ଦିନ ପାଇଁ ହିଁ ୟୁଜ୍ କରିବେ, ୟାକୁ ଜମା ବି ଆପଣମାନେ ଷ୍ଟୋର୍ କରିକି ରଖିବେ ନାହିଁ। ଆପଣମାନେ ଫ୍ରେଶ୍ ହିଁ ୟୁଜ୍ କରିବେ, ବହୁତ ବଢ଼ିଆ କାମ କରିବେ। ଆପଣମାନେ ଦିନରେ ତିନି ଥର ୟାକୁ ୟୁଜ୍ କରିବେ, ଆଉ କେମିତି ୟୁଜ୍ କରିବେ ସବୁ ଆପଣଙ୍କୁ ଡିଟେଲ୍ସ ମୁଁ ଆପଣଙ୍କୁ ବତେଇବି। ଦେଖନ୍ତୁ ଭଲ ଭାବରେ ମୁଁ କ'ଣ କରୁଛୁ ନା ପାଣିଟା ବାହାର କରି ନେଉଛୁ, ବହୁତ ବଢ଼ିଆ ଇଏ ଆପଣମାନଙ୍କର ଚୁଟିର କାମ କରିବ। ୟାକୁ ଥଣ୍ଡା ହେଲା ପରେ କ'ଣ କରିବେ ଗୋଟେ ସ୍ପ୍ରେ ବଟଲ୍ରେ ପୁରେଇ ନେବେ, ନହେଲେ ଆପଣମାନେ ହାତରେ ବି କ'ଣ କରିବେ ଚୁଟିରେ ଆପ୍ଲାଏ କରିବେ, ଚୁଟି ଉପରେ ଚୁଟି ମୂଳରେ ସବୁବେଳେ ଆପ୍ଲାଏ କରିବେ। ପୁଣି କ'ଣ କରିବେ ନା ଶୁଖିଗଲା ପରେ ଚୁଟିକୁ ପୁଣି ଆଉ ଥରେ ଚୁଟି ମୂଳରେ ସ୍ପ୍ରେ କରିବେ, ଆଉ ଚୁଟି ଉପରେ ସ୍ପ୍ରେ କରିବେ କି ଭଲ ଭାବରେ ଆପ୍ଲାଏ କରିବେ। ପୁଣି ଶୁଖିଗଲା ପରେ ଆଉ ଥରେ ଆପଣମାନେ ପୁଣି ଚୁଟିରେ କ'ଣ କରିବେ ଆପ୍ଲାଏ କରିବେ, ସ୍ପ୍ରେ କରିନେବେ ନା ଆପ୍ଲାଏ କରିବେ, ଏମିତି ଆପଣମାନେ ତିନି ଚାରିଥର ଆପଣମାନେ ଦିନସାରାର ଚୁଟିର ଆପ୍ଲାଏ କରିବେ। ଜମା ବି ସେଦିନ ଆପଣମାନେ ଶ୍ୟାମ୍ପୋ କରିବେ ନାହିଁ କି ଚୁଟିକୁ ୱାଶ୍ କରିବେ ନାହିଁ। ଦେଖନ୍ତୁ ଏଇଭଳିଆ ବଟଲ୍ରେ ମୁଁ ପୁରେଇ ନେଉଛୁ, ତାପରେ ଚୁଟିରେ ଆପଣମାନେ ଚୁଟି ମୂଳ ହେଉ ଚୁଟି ଉପରେ ହେଉ ସବୁଆଡ଼େ ସ୍ପ୍ରେ କରିବେ। ଦିନରେ ତିନି ଚାରିଥର ଆପଣମାନେ ଚୁଟିର ସ୍ପ୍ରେ କରିବେ, ତା'ପର ଦିନ ଯାଇକି ଆପଣମାନେ କ'ଣ କରିବେ ଚୁଟିକୁ ୱାଶ୍ କରିନେବେ, ଶ୍ୟାମ୍ପୋ ହେଉ ବା ସେମିତି ହେଉ ୱାଶ୍ କରିନେବେ। ଏମିତି ଆପଣମାନେ ଲଗାତାର କିଛି ଦିନ କରନ୍ତୁ, ଦେଖିବେ ଆପଣଙ୍କର ଚୁଟି ଝଡ଼ିବା ବନ୍ଦ ହେବ, ଚୁଟି ମୂଳ ଷ୍ଟ୍ରଙ୍ଗ୍ ହେବ, ହେଲ୍ଦି ହେବ, ତା ସହିତ ଆପଣଙ୍କର ଧଳା ଚୁଟି ସବୁ ଗ୍ରେ ହେବ। ଆଉ ଯେଉଁମାନେ ବି ଚାହୁଁଥିବେ କଳା ଚୁଟିକୁ ଗ୍ରେ କରିବା ପାଇଁ ନିହାତି ରୂପେ ଆପଣମାନେ ଏହି ଉପାୟରେ ଗ୍ରେ କରିପାରିବେ। ତାହେଲେ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖ ନେକ୍ସଟ୍ ଆଉ।